ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋ କାହାଣୀ ଚ୍ୟାନେଲକୁ। ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତେବେ ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଆଉ ଗୋଟିଏ କାହାଣୀ ଶୁଣାଇବି। ତୁମେମାନେ ଏଇ କାହାଣୀଟି ଆଗରୁ ମଧ୍ୟ ବହୁତ ଥର ଶୁଣିବାକୁ ପାଇଥିବ ଏବଂ ତୁମମାନଙ୍କ ବିଦ୍ୟାଳୟରେ ଏଇ କାହାଣୀଟି ଏବେ ମଧ୍ୟ ପଢ଼ାଯାଉଥିବ। ତେବେ ଆଜିର ଆମ କାହାଣୀର ନାମ ହେଉଛି ନୀଳବର୍ଣ୍ଣ ଶୃଗାଳ। ତେବେ ଚାଲ ଶୁଣିବା ନୀଳବର୍ଣ୍ଣ ଶୃଗାଳର କାହାଣୀ। ଗୋଟିଏ ବଣରେ ବିଲୁଆଟିଏ ରହୁଥିଲା। ସେ ତାର ମନ ମୁତାବିକ ଖାଦ୍ୟ ଖାଇପାରୁନଥିଲା, ତେଣୁ ସେ ଖାଇବା ଜିନିଷ ପାଇଁ ଚାରିଆଡ଼େ ଖୋଜି ବୁଲୁଥିଲା। ଦିନେ ରାତିରେ ବୁଲୁ ବୁଲୁ ହଠାତ୍ ଧୋବା ତୁଠ ପାଖରେ ସେ ଆସି ପହଞ୍ଚିଲା। ସେଠାରେ ଧୋବା ହାଣ୍ଡିରେ କିଛି ନୀଳ ପାଣି ଛାଡ଼ି ଦେଇ ଯାଇଥିଲା। ଅନ୍ଧାରରେ ହାଣ୍ଡିଟି ଦେଖି ନପାରି ବିଲୁଆ ତା ଭିତରେ ପଡ଼ିଗଲା। ବହୁ କଷ୍ଟରେ ସେ ତା ଭିତରୁ ବାହାରିଲା। ସକାଳ ହେବାରୁ ବିଲୁଆ ଦେଖିଲା ତା ଦେହ ନୀଳବର୍ଣ୍ଣ ହୋଇଯାଇଛି, ତେଣୁ ସେ ଭାରି ଖୁସି ହୋଇଗଲା। ସଙ୍ଗେ ସଙ୍ଗେ ବିଲୁଆଟି ବଣରେ ଯାଇ ଅନ୍ୟ ବିଲୁଆମାନଙ୍କୁ କହିଲା, ତୁମମାନଙ୍କର ରାଜା ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ଆଜିଠାରୁ ମୁଁ ତୁମମାନଙ୍କର ରାଜା। ଅନ୍ୟ ବିଲୁଆମାନେ ଏହି ରୂପ ଦେଖି ସତ ବୋଲି ଭାବିଲେ। ତାକୁ ସମସ୍ତେ ରାଜା ବୋଲି ମାନିନେଲେ। ସମସ୍ତେ ତାର ଆଦେଶ ପାଳନ କଲେ। ଖାଇବା ପାଇଁ ଭଲ ଭଲ ଜିନିଷ ଆଣିଦେଲେ। ଏହିପରି କିଛି ଦିନ ବିତିଯିବା ପରେ ଦିନେ ଗୋଟିଏ ବୁଢ଼ା ବିଲୁଆ ମନରେ ସନ୍ଦେହ ହେଲା। ସେ ଅନ୍ୟ ବିଲୁଆମାନଙ୍କୁ କହିଲା, ଚାଲ ଆମ ରାଜାଙ୍କୁ ପରୀକ୍ଷା କରି ଦେଖିବା। ସେ ଆମ ପରି ଜଣେ ସାଧାରଣ ବିଲୁଆ ନୁହେଁ। ଆଜି ସଞ୍ଜ ବେଳକୁ ଆମେ ସମସ୍ତେ ଭୁକିବା। ଯଦି ରାଜା ଭୁକନ୍ତି, ତେବେ ଜାଣିବା ଯେ ସେ ମଧ୍ୟ ଆମ ପରି ଜଣେ ସାଧାରଣ ବିଲୁଆ। ସଞ୍ଜ ହେବା ମାତ୍ରେ ବିଲୁଆମାନେ ଭୁକିବାକୁ ଆରମ୍ଭ କରିଦେଲେ। ବିଲୁଆମାନଙ୍କର ଦୋଷ ଅଛି, ଗୋଟିଏ ବିଲୁଆ ଭୁକିବାର ଶୁଣିଲେ ଅନ୍ୟମାନେ ନ ଭୁକି ରହିପାରିବେ ନାହିଁ। ବିଲୁଆମାନଙ୍କର ଭୁକିବା ଶୁଣି ନୀଳବର୍ଣ୍ଣ ଶୃଗାଳ ସେମାନଙ୍କ ସାଙ୍ଗରେ ଭୁକିବାକୁ ଲାଗିଲା। ଏହା ଦେଖି ବିଲୁଆମାନେ ଜାଣିବାକୁ ପାଇଲେ ଯେ ଇଏ ମଧ୍ୟ ଆମ ପରି ବିଲୁଆ ଅଟେ। ତାହାପରେ ବିଲୁଆମାନେ ତା ଉପରେ ମାଡ଼ି ବସି ଖଣ୍ଡିଆ ଖାବରା କରି ପକାଇଲେ। ବିଚରା ବିଲୁଆଟି ଛାଟିପିଟି ହୋଇ ସେ ସ୍ଥାନ ଛାଡ଼ି ପଳାଇଗଲା। ତେବେ ପିଲାମାନେ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ? ଯେତେ ଯାହା କଲେ ମଧ୍ୟ ଯିଏ ଯାହା ସେ ସେୟା ହିଁ ହୋଇଥାଏ। ସର୍ପ କୂଳରେ କଲୁ ଜାତ, ସ୍ୱଭାବ ଛାଡ଼ିବ କେମନ୍ତ। ଆଶା କରୁଛି ତୁମମାନଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିଥିବ। ତେବେ ଏଇ କାହାଣୀର କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ପଚାରିବି। ପ୍ରଶ୍ନ 1, ବିଲୁଆ ନୀଳବର୍ଣ୍ଣ ହେଲା କିପରି? ପ୍ରଶ୍ନ 2, ବିଲୁଆମାନଙ୍କ ମଧ୍ୟରେ ରାଜା କିଏ ହେଲା? ପ୍ରଶ୍ନ 3, ରାଜାଙ୍କୁ କି କି ଜିନିଷ ଦେଲେ? ପ୍ରଶ୍ନ 4, ବିଲୁଆମାନେ ରାଜାଙ୍କୁ କିପରି ପରୀକ୍ଷା କଲେ? ପ୍ରଶ୍ନ 5, ଶେଷରେ ନୀଳବର୍ଣ୍ଣ ଶୃଗାଳର କି ଅବସ୍ଥା ହେଲା? ଧନ୍ୟବାଦ।